ମୁଁ ଦୀପ୍ତି ପ୍ରକାଶ ପୁଣି ଆସିଛି ଆପଣଙ୍କ ପାଖକୁ ପୁଣି ଏକ ରୋଚକ ତଥ୍ୟ ନେଇ, ଯେ କି ଦାମ ରାଉତ, ଯେ କି ବରିଷ୍ଠ ବିଜେପି ନେତା, ଏବେ ସେ ପଛରେ ପଡ଼ିଯାଇଛନ୍ତି। ତାଙ୍କ ଆଗେ ରହିଛନ୍ତି ରଘୁନନ୍ଦନ ଦାସ, ଯେ କି ବାଲିକୁଦା ଏରସମାରୁ ଲଢ଼ୁଥିବା ବିଜେଡ଼ିର ରଘୁନନ୍ଦନ ଦାସ ଏବେ 4000 ଭୋଟରେ ଆଗରେ ଅଛନ୍ତି। ଏହା ପୂର୍ବରୁ ଦାମ ରାଉତ ମଧ୍ୟ କିଛି ପରିମାଣରେ କେତେକ ଜାଗାରେ ଆଗେଇ ଥିଲେ, କିନ୍ତୁ ତା'ପରେ ପରେ ଏବେ ସୂଚନା ଯାହା ଆସିଛି ଆମ ପାଖକୁ 4000 ଭୋଟରେ ଏବେ ପଛରେ ପଡ଼ିଯାଇଛନ୍ତି ଦାମ। କିନ୍ତୁ ନିର୍ବାଚନ ଗଣତି ପୂର୍ବରୁ ଦାମ ରାଉତ ମଧ୍ୟ ଆମ ପାଖରେ ଯାହା ସୂଚନା ଥିଲା ସେ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଏକ ପ୍ରକାର, ଯେ ଚଳିତ ଥର ଇଲେକ୍ସନ୍ ଭଲ ହୋଇନି ଏବଂ ଏକ ପ୍ରକାର ପରାଜୟକୁ ସ୍ୱୀକାର କରିଥିଲେ। ବୋଧ ହୁଏ ତାଙ୍କ ଅଙ୍କ କିମ୍ବା ତାଙ୍କ କଥା ଏକ ପ୍ରକାର ସତ ହେବାକୁ ଯାଉଛି ବୋଲି ଆମେ କୁହାଯାଇପାରେ। କିନ୍ତୁ ଆମେ ଯଦି ଦେଖିବା ଯେ ଜିତୁ ମହାପାତ୍ର, ଯେ କି କଂଗ୍ରେସର ଅଛନ୍ତି, ସିଏ ମଧ୍ୟ କିଛି ପରିମାଣରେ ଅଧିକା ଭୋଟ ପାଇଛନ୍ତି। କିନ୍ତୁ ସଭାଶେଷରେ ଯେ କି ଦାମ ରାଉତ, ଯେ କି ନିଜେ ଗୋଟେ ବରିଷ୍ଠ ନେତା ବିଜେପିର, ଏବେ ସେ ପଛରେ ପଡ଼ିଯାଇଛନ୍ତି। ତାଙ୍କ ଆଗେ ରହିଛନ୍ତି ରଘୁନନ୍ଦନ ଦାସ, ଯେ କି ବିଜେଡ଼ିର ବାଲିକୁଦା ଏରସମା ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। ଗତ 2 ଥର 2 ରୁ 3 ଥର ସେ ପରାଜିତ ହୋଇଥିଲେ ମଧ୍ୟ ଏବେ ଦାମ ରାଉତଙ୍କ ସହିତ ସେ ଲଢ଼ୁଛନ୍ତି। ବିଜେଡ଼ି ତରଫରୁ ଟିକେଟ୍ ପାଇଲା ପରେ ଏବେ ସେ ଦାମ ରାଉତଙ୍କ ଠୁ 4000 ଭୋଟରେ ଆଗରେ ଅଛନ୍ତି। ଯଦି ତୃତୀୟ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଆମେ ଚିନ୍ତା କରିବା, ତ ଦାମ ରାଉତଙ୍କ ଠାରୁ ସେ 4000 ଭୋଟରେ ଆଗେଇଥିବାରୁ ତାଙ୍କର ଏବେ ବିଜୟ ଆଶା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉଜ୍ଜୀବିତ ହୋଇଛି। ସେପଟରେ ଯଦି ଦାମଙ୍କ ରାଉତ କଥା ପଡ଼ିବା, କିନ୍ତୁ ଦାମ ରାଉତ ଯେହେତୁ 4000 ଭୋଟରେ ପଛରେ ପଡ଼ିଯାଇଛନ୍ତି, ତେବେ ସେହି ହିସାବରେ ସେ ଆଗକୁ ଯିବା ନିଶ୍ଚିତ ଭାବେ କଷ୍ଟକର ହେବ। ପୁଣି ଆଉ କିଛି ରୋଚକ ତଥ୍ୟ ନେଇ ମୁଁ ପୁଣି ଆସିବି ଦୀପ୍ତି ପ୍ରକାଶ, ରହୁଛି, ନମସ୍କାର।